ଖ୍ରୀଷ୍ଟ ଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ମୋର ପ୍ରେଜ୍ ଲର୍ଡ ଆମର ଦର୍ଶକ ବନ୍ଧୁ ସମସ୍ତଙ୍କୁ ମୋ ନମସ୍କାର ମୁଁ ଜଣାଏ। ଆମ ପାଷ୍ଟର ବେନ୍ ପୁନର୍ବାର ଆସିଅଛି ଗୋଟେ ନୂତନ ଭିଡ଼ିଓ ନେଇକିନା। ଆଉ ଆଜିର ଟପିକ୍ ବା ପ୍ରସଙ୍ଗ ହେଉଛି ବିଶ୍ରାମ ବାରକୁ ଯଦି ଆମେ ଗୁରୁତ୍ୱ ଦେବା ପରମେଶ୍ୱର ଆମକୁ ବହୁତ ଆଶୀର୍ବାଦ କରିବେ। ସଣ୍ଡେ ସର୍ଭିସ୍ ବା ରବିବାର ପ୍ରାର୍ଥନାକୁ ଆମେ ଗୁରୁତ୍ୱ ଦେବା। ମୁଁ ଦେଖୁଛି ଆଜିକାଲି ଅନେକ ଖ୍ରୀଷ୍ଟିଆନ ମାନେ ବିଶ୍ରାମ ବାରକୁ ବା ସଣ୍ଡେ ସର୍ଭିସ୍ ଆସନ୍ତି ନାହିଁ। ସେମାନେ ସଣ୍ଡେ ଦିନ ହାଟ ମାର୍କେଟ ଯାଇକିନା ପନିପରିବା କିଣିକିନା ଲେଟ୍ ହେଇଯାଉଛି ଆଉ ତାଙ୍କେ ସଣ୍ଡେ ସର୍ଭିସ୍ ମିସ୍ କରିଦିଅନ୍ତି। ଆପଣ ମାର୍କେଟ ଯାଆନ୍ତୁ, ହାଟ ଯାଆନ୍ତୁ, ମାତ୍ର ସଣ୍ଡେ ସର୍ଭିସ୍ ମିସ୍ କରନ୍ତୁ ନାହିଁ। ଆଉ ଅନେକ ଖ୍ରୀଷ୍ଟିଆନ ମାନେ ଆଜି ସଣ୍ଡେ ତ ଅଛି ବୋଲି ସେମାନେ ଅଳସୁଆ ହେଇକି ଶୋଇପଡ଼ନ୍ତି ଆଉ ଚର୍ଚ୍ଚ ଆସିବାଟା ବିଳମ୍ବ ହେଇଯାଏ ବା ଚର୍ଚ୍ଚ ବି ଆସନ୍ତି ନାହିଁ। ଆଉ ଅନେକ ଲୋକମାନେ ଆଜି ତ ସଣ୍ଡେ ଅଛି, ଅନେକ ଖ୍ରୀଷ୍ଟିଆନ ମାନେ ଆଜି ଫିଲ୍ମ ଦେଖିବା, ଟିଭି ଦେଖିବା, ନେଟଫ୍ଲିକ୍ସ ଦେଖିବା, ମୋବାଇଲରେ ଭିଡ଼ିଓ ଗେମ୍ ଖେଳିବା, ଏହି ପ୍ରକାର ବିଷୟ ହେଇ ତାଙ୍କେ କ'ଣ କି ନା ଚର୍ଚ୍ଚ ସର୍ଭିସ୍ ଆସନ୍ତି ନାହିଁ। ଆଉ ସଣ୍ଡେ ସର୍ଭିସ୍ ନ ଆସିବାଟା, ଚର୍ଚ୍ଚ ନ ଆସିବାଟା, ରବିବାର ଏଇଟା ଗୋଟେ ବହୁତ ବଡ଼ ପାପ ଅଟେ, ବହୁତ ବଡ଼ ପାପ ଅଟେ। ତ ମୁଁ ରିକ୍ୱେଷ୍ଟ କରିବି ଆମର ଭାଇ ଭଉଣୀମାନଙ୍କୁ, ଖ୍ରୀଷ୍ଟରେ ଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ସଣ୍ଡେ ସର୍ଭିସ୍ ମିସ୍ କରନ୍ତୁ ନାହିଁ। ଏହା କଲେ ଆପଣ ବହୁତ ଆଶୀର୍ବାଦ ମିଳିବ। ଆପଣ ଯଦି ଚର୍ଚ୍ଚ ଆସିବେ, ଜିସାୟ 58ର 13 ଆଉ 14 ଲେଖାଯାଇଛି ଯେ ବିଶ୍ରାମ ବାରକୁ ଗୁରୁତ୍ୱ ଦେବ, ପରମେଶ୍ୱର ତାଙ୍କୁ ବହୁତ ବହୁତ ଭଲ ଭାବରେ ଆଶୀର୍ବାଦ କରିବେ। ତ ଆଜିର ପ୍ରସଙ୍ଗ ମୁଁ ଯେଉଁ ପ୍ରକାର କହିଲି କି ବିଶ୍ରାମ ବାରକୁ ଆମେ ପବିତ୍ର ରୂପେ ପାଳନ କରିବା। ଆଉ ଗୋଟେ ଆଜି ଗୋଟେ ପ୍ରମୁଖ ମହାନ ଦାସ ବିଷୟରେ ମୁଁ କହିବାକୁ ଚାହିଁବି। ଆଉ ତାଙ୍କ ନାଁ ହେଉଛି ଏରିକ୍ ଲିଡଲ। ଆଉ ତାଙ୍କେ ଗୋଟେ ମିଶନରେ ଥିଲେ, ତା ସଙ୍ଗେ ସଙ୍ଗେ ତାଙ୍କେ ଗୋଟେ ଅଲମ୍ପିକରେ ରନର ଥିଲେ, 100-200 ମିଟର ଧାଇଁବାର ବ୍ୟକ୍ତି ଥିଲେ। ଭାବନ୍ତୁ, ଅଲମ୍ପିକ ଧାଇଁବାଟା ଗୋଟେ ସାଧାରଣ ବିଷୟ ନାହିଁ, ଅଲମ୍ପିକ କ୍ୱାଲିଫାଏ ହେବାଟା ସାଧାରଣ ବିଷୟ ନାହିଁ। ଆଉ ଅଲମ୍ପିକ ହେଉଛି ସବୁ ଖେଳ ସ୍ପୋର୍ଟସର ସବୁଠୁ ବଡ଼ ଦର୍ଜା ଦିଆଯାଇଛି। ଅଲମ୍ପିକ ଉପରେ କୌଣସି ସ୍ପୋର୍ଟସ ନାହିଁ। ଆଉ ତାଙ୍କେ ଅଲମ୍ପିକକୁ କ୍ୱାଲିଫାଏ ହେଉଥିଲେ ଖେଳିବା ପାଇଁ 100-200 ମିଟର। ଆଉ ତାଙ୍କେ ଯେବେ ଅଲମ୍ପିକରେ କ୍ୱାଲିଫାଏ ହେଇ ଯାଇଛନ୍ତି ଖେଳିବା ପାଇଁ 100-200 ମିଟର ରନିଂରେ, ଆଉ ସେଇ ସମୟରେ କ'ଣ ହେଇଛି ନା, ସେଇଦିନ ଯେଉଁ ଦିନ ଧାଇବାର ଥିଲା 100 ମିଟର, ସେଇଦିନ କ'ଣ କି ରବିବାର ସଣ୍ଡେ ପଡ଼ିଯାଇଛି। ଆଉ ତାଙ୍କେ କୋଚ୍କୁ କହିଲେ କି ଆଜି ହେଉଛି ରବିବାର, ଆଉ ମୁଁ ଧାଇବି ନାହିଁ, ମୁଁ ଚର୍ଚ୍ଚ ଯିବି। ଆଜି ହେଉଛି କ'ଣ ସଣ୍ଡେ, ଆଉ ସଣ୍ଡେ ମୁଁ ପ୍ରଭୁଙ୍କୁ ସମୟ ଦେବି। ଆଉ ତାଙ୍କ କୋଚ୍ ଆଶ୍ଚର୍ଯ୍ୟ ହେଇଗଲେ, ଆଉ ବହୁତ ଦୁଃଖ କଲେ, ଆଜି କେମିତି ତୁ ଧାଇବୁନୁ ବୋଲି କହୁଛୁ? ଆଜି ହେଉଛି ତୋର ସମୟ, ଆଜି ଏତେ କଷ୍ଟ କରୁଛୁ, ଏତେ ରନିଂ କରୁଛୁ, ଏତେ ପ୍ରାକ୍ଟିସ୍ କରୁଛୁ, ତୁ ଦେଶକୁ ଗୌରବ ଦେବୁ, ଆଜି ଧାଇଁଲେ ତୁ ଗୋଲ୍ଡ ମେଡାଲ ପାଇବୁ। ସେ କହିଲେ ନାଇଁ, ତାଙ୍କେ ଗୋଟେ କଥା କହିଲେ ତାଙ୍କ କୋଚ୍କୁ, ମୁଁ ପ୍ରଭୁ ମୋତେ ପ୍ରଶଂସା କରେ ସେଇଟା ମୁଁ ଶୁଣିବାକୁ ଚାହୁଁଛି, ମାତ୍ର ମନୁଷ୍ୟ ମୋତେ ପ୍ରଶଂସା କରିବ ସେଇଟା ମୁଁ ଶୁଣିବାକୁ ଚାହୁଁନି ବୋଲି ତାଙ୍କେ କହିଲେ। ଆଉ ତାପରେ ତାଙ୍କ ସେ ବିଷୟଟା ନ୍ୟୁଜ୍ ପେପରରେ ଛପାଗଲା। ଆଉ ଯେବେ ନ୍ୟୁଜ୍ ପେପରରେ ଛପା ଯାଇଛି, ଆଉ ନ୍ୟୁଜ୍ ପେପର ଯେବେ ଛପା ଯାଇଛି, ତାଙ୍କ ଦେଶର ଲୋକମାନେ କହିଲେ ଇଏ ଗୋଟେ ଦେଶଦ୍ରୋହୀଟା, ଇଏ ଖେଳିବନି କେମିତି କହୁଛି, ଦେଶକୁ ରେପ୍ରେଜେଣ୍ଟ କରିକି, ପ୍ରତିନିଧି କରିକି ଯାଇଛି ଖେଳିବା ପାଇଁ, ଆଉ ଇଏ ଦେଶଦ୍ରୋହୀଟା, এই ପ୍ରକାର କଥା କହିଲେ। ଆଉ ସିଏ ଲୋକମାନେ ସେ ତାର ଏରିକ୍ ଲିଡର ସେ ଗୋଟିଏ କଥା, ମନୁଷ୍ୟକୁ ଖୁସି ମୁଁ କରିବାକୁ ଚାହୁଁନି, ମୁଁ ପ୍ରଭୁକୁ ଖୁସି କରିବାକୁ ଚାହୁଁଛି। ପ୍ରଭୁ ମୋତେ ପ୍ରଶଂସା କରିବେ ତାହା ମୁଁ ଶୁଣିବାକୁ ଚାହୁଁଛି, ମନୁଷ୍ୟ ମୋତେ ପ୍ରଶଂସା କରିବେ ସେଇଟା ମୁଁ ଶୁଣିବାକୁ ଚାହୁଁନାହିଁ ବୋଲି ଏ ପ୍ରକାର କଥା ଯେବେ କହିଲେ, ଲୋକମାନେ ଆଶ୍ଚର୍ଯ୍ୟ ହେଇଗଲେ। ଦେଶଦ୍ରୋହୀ ବୋଲି ଅନେକ କଥା କହିଲେ। ଆଉ ତାଙ୍କେ ସଣ୍ଡେ ସେଇଦିନ ଚର୍ଚ୍ଚ ଗଲେ, ଆଉ ଅଲମ୍ପିକ ଖେଳିଲେ ନାହିଁ। ଆଉ ଯେବେ ଖେଳିଲେ ନାହିଁ, ସେଇ ସମୟରେ କ'ଣ ହେଇଛି, ଚର୍ଚ୍ଚ ଯାଇକି ଆସିଲେ। ଚର୍ଚ୍ଚ ଯାଇକି ଆସିଲା ପରେ ତାଙ୍କ କୋଚ୍ ତାଙ୍କୁ ଗୋଟେ କଥା କହିଲେ, 100 ମିଟର 200 ମିଟର ତ ତମେ ଖେଳିପାରିବ ନାହିଁ, ସରିଯାଇଛି, ଗୋଟେ ଅଫର ଆସିଛି, 400 ମିଟର ଧାଇଁବ କି? 400 ମିଟର ଧାଇଁବ କି? ଯେବେ କହିଲା ପରେ ଏରିକ୍ ଲିଡଲ କହିଲେ ଠିକ୍ ଅଛି, ମୁଁ 400 ମିଟର ଧାଇଁବି, ମାତ୍ର ଗୋଟେ ସର୍ତ୍ତରେ ସେଇଟା ରବିବାର ନଥାଉ। ଆଉ 400 ମିଟର ରବିବାର ନଥିଲା, ଆଉ ତାଙ୍କେ 400 ମିଟର ଧାଇଁବା ପାଇଁ ରେଡ଼ି ଯେବେ ହେଲେ, ଆଉ ସେ ସମୟରେ ଯେବେ ଗଲେ ଫିଲ୍ଡରେ, ଟ୍ରାକ୍ରେ ଉତରିଲେ, ଓହ୍ଲେଇଲେ, ଆଉ ସେଇ ସମୟରେ କ'ଣ ହେଇଛି ନା, ଗୋଟେ ଅଡ଼ିଏନ୍ସର ଗୋଟେ ବ୍ୟକ୍ତି ତାଙ୍କୁ ଗୋଟେ ଛୋଟ ପ୍ରଭୁଙ୍କର ବାକ୍ୟ ଲେଖିକିନା ତାଙ୍କୁ ଦେଲେ। ଆଉ ସେ ବାକ୍ୟ ତାଙ୍କେ କ'ଣ କଲେ ନା, ପକେଟରେ ରଖିଦେଲେ। ଆଉ ତାଙ୍କେ ଧାଇଁଲେ 400 ମିଟର। ଯେବେ ଧାଉଛନ୍ତି ଲୋକମାନେ ହସୁଛନ୍ତି, ତାଙ୍କ କହୁଛନ୍ତି ଇଏ ତ 100-200 ମିଟର ଧାଇଁ ବ୍ୟକ୍ତି 400 କେମିତି ଜିତି ପାରିବ? ଆଉ ଲୋକ ହସୁଛନ୍ତି, ମାତ୍ର ତାଙ୍କେ ଧାଇଁଲେ 200 ମିଟର ପୁରା ଫାଷ୍ଟ ହେଇଗଲେ। ତାପରେ 300 ମିଟର କି ଆଉ ଗୋଟେ ରାଉଣ୍ଡ ମାରିଲା ବେଳକୁ 400 ମିଟର ଯେବେ ଧାଇଁଛନ୍ତି, ଆପଣ ଜାଣିକି ଆଶ୍ଚର୍ଯ୍ୟ ହେଇଯିବେ, ତାଙ୍କେ 400 ମିଟରରେ ଫାଷ୍ଟ ହେଇଗଲେ ଆଉ ଗୋଲ୍ଡ ମେଡାଲ ପାଇଗଲେ।
लोक मैंने आश्चर्य होगा पचारे आपन तो 100 आ 200 मीटर धाय व्यक्ति आपन केंदी 400 मीटर रे आपन जीति पारिले आउ से समय तांके कहिले 200 मीटर मु धाइली मो जो प्रैक्टिस करथिली आउ 200 मीटर प्रभु मते अनुग्रह करले आउ जो द्वारा मु आउ 200 मीटर धाई पारली प्रभु मते शक्ति बल देले आउ बहुत लोक मान बहुत खुशी हो गले आउ आपन जानि आश्चर्य हे जिवे 400 मीटर तांके धाइले आउ से 400 मीटर वर्ल्ड रिकॉर्ड थिला से समय रो वर्ल्ड रिकॉर्ड थिला भाबंतु से समय रो वर्ल्ड रिकॉर्ड थिला आ तांके वर्ल्ड रिकॉर्ड भांगी देले आ से समय रो वर्ल्ड रिकॉर्ड भांगी देले आ लोक मन आश्चर्य हे गले आ जो चिठाटा गुटे लोक ऑडियंस तांको देइथिले आ तांके धाइबा पूर्व पॉकेट रखिथिले सेटा काढिले आ सेठी गुटे वाक्य लिखा जाईची आ से वाक्य होची प्रथम सामुएल 2:30 से लिखा जाईची परमेश्वर को सोनाधिपति सदा प्रभु को जे धन्य गौरव दब महिमा दब परमेश्वर ताकू गौरव देवे जे परमेश्वर को गौरव दब से परमेश्वर ताकू गौरव देवे जे गॉड को ऑनर दब परमेश्वर ताकू ऑनर देवे ए प्रकार वाक्य लिखाई थिला आ तांके बहुत खुशी हे गले आप जानी आश्चर्य हे जिवे तांके वर्ल्ड रिकॉर्ड भांगिले आ ओलंपिक रे कोनोसी गोल्ड मेडल तांके पाई नथिले 100 रे 200 रे केबे पाई नथिले तांके तांको सेटा प्रैक्टिस मात्र केबे पाई नथिले तांको प्रोफेशन थिला 100 200 मीटर केबे पाई नथिले मात्र 400 मीटर तांके पाइले एटा प्रभुंकर गोटे आशीर्वाद अटे जे तांके रविवार को गुरुत्व देले प्रार्थना को प्रभु को गुरुत्व देले आ तांके कहिले परमेश्वर मते प्रशंसा करिवे एहा मु सुनिबाक चाहे मते मनुष्य मते प्रशंसा करिवो एहा मु चाहे नाही आई प्रकार कही तांके संडे सर्विस गले जो द्वारा तार प्रतिफल आम देखुचु तांके वर्ल्ड रिकॉर्ड भांगिले 400 मीटर वर्ल्ड रिकॉर्ड भांगिले आपन जानिके आश्चर्य हे जिवे तांको नारे गोटे फिल्म हैला हॉलीवुड रे चैरियट्स ऑन फायर बोली गोटे फिल्म हैला आ से फिल्म 7टा ऑस्कार अवार्ड पाइला देखंतु प्रभु को जे गौरव दब प्रभु तांको गौरव देबे तो केते सुंदर विषय मु कहक चाहिबी मोर प्रिय भाई ख्रिस्टियन भाई भौणी माने दया करी आपन संडे को मिस करंतु नाही आजिकल संडे रे चर्च रे चिया जाको जागा स्थान खाली पड़ी जाउची कारण लोक माने जगत रे विषय रे माती जाइचंती प्रभु को गौरव दोनांती जदि आपन प्रभु को गौरव देबे प्रभु को महिमा करबे रविवार दिन प्रार्थना जिवे प्रभु को इंपोर्टेंस देबे परमेश्वर आपन को भी से प्रकार आशीर्वाद करि पारिबे तो मु कहक चाहू ए समय रे कि जदि आपण जदि कौन सी इम्पोर्टेंट काम थी रविवार दिन न गले न चले हेले जानतु किछि कार आपत्ति नाही मात्र जानी सुनी ए सब अलुसा है कि मार्केट जाय कि आमे छोटो मोटो काम करी कि टीवी मोबाइल देखि कि जदि आमे चर्च जीवानी एटा महापाप अटे मु कहक चाहूँगी प्रिय भाई भौणी मान को समस्त प्रभु को गुरुत्व दिंतु संडे सर्विस संडे जातु विश्राम बार को पवित्र रूपे पालन करतु समस्त प्रभु आशीर्वाद कर धन्यवाद आ मोर चैनल को लाइक सब्सक्राइब करंतु ए प्रकार वीडियो आपन पाके पहुंचे जीवो प्रेज द लॉर्ड समस्त नमस्कार।